ହ୍ୟାଲୋ ଇଭ୍ରିୱାନ୍ ୱେଲକମ୍ ଟୁ ସ୍ମାର୍ଟ ଷ୍ଟଡ଼ି ୱିଥ୍ ସ୍ମାର୍ଟ ଷ୍ଟୁଡ଼େଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ପ୍ଲସ୍ ଟୁ ସେକେଣ୍ଡ ଇୟର୍ ହିଷ୍ଟ୍ରିର ଧର୍ମ ସଂସ୍କାର ଆନ୍ଦୋଳନ ପାଠଟିର ବୌଦ୍ଧ ଧର୍ମ ସମ୍ପର୍କରେ ପୂର୍ବରୁ ସମାଲୋଚନା କରିସାରିଛେ ଜୈନ ଧର୍ମ ଏବଂ ଅନ୍ୟାନ୍ୟ ପାଠଗୁଡ଼ିକର ସମ୍ପୂର୍ଣ୍ଣ ନୋଟ୍ ଯଦି ସେହି ପାଠଗୁଡ଼ିକର ନୋଟ୍ କରିନାହାନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ଦିଆଯାଇଛି ତାହାକୁ ମଧ୍ୟ ନୋଟ୍ କରି ନିଅନ୍ତୁ ବୌଦ୍ଧ ଧର୍ମ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତ ଇତିହାସରେ ଯେଉଁ ଦୁଇ ଜଣ ବଳିଷ୍ଠ ଧର୍ମ ପ୍ରଚାରକ ଆବିର୍ଭାବ ହୋଇଥିଲେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୌତମ ବୁଦ୍ଧ ଯିଏକି ଏହି ବୌଦ୍ଧ ଧର୍ମର ଧର୍ମ ପ୍ରଚାରକ ତ ଆସନ୍ତୁ ଜାଣିବା ସେହି ବୌଦ୍ଧ ଧର୍ମର ଧର୍ମ ପ୍ରଚାରକ ଗୌତମ ବୁଦ୍ଧଙ୍କ ଜୀବନୀ ଏବଂ ବୌଦ୍ଧ ଧର୍ମ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ଧର୍ମ ପ୍ରଚାରକ ଏହା ଆମେ ସମସ୍ତେ ଜାଣିଛେ ବୌଦ୍ଧ ଧର୍ମର ଧର୍ମ ପ୍ରଚାରକ କିଏ ନା ବୌଦ୍ଧ ଧର୍ମର ବୌଦ୍ଧ ଧର୍ମ ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ହୋଇଥିଲା ତାଙ୍କ ନାମ ବାଲ୍ୟ କାଳରେ ସିଦ୍ଧାର୍ଥ ବା ଗୌତମ ଥିଲା ବୌଦ୍ଧ ଧର୍ମର ଯିଏ ଧର୍ମ ପ୍ରଚାରକ ଗୌତମ ବୁଦ୍ଧ ତାଙ୍କର ବାଲ୍ୟ କାଳର ନାମ କ'ଣ ଥିଲା ନା ସିଦ୍ଧାର୍ଥ ବା ଗୌତମ ଗୌତମ ପାଞ୍ଚଶହ ଛଅଷଠି ଖ୍ରୀଷ୍ଟ ପୂର୍ବରେ ଆଧୁନିକ ନେପାଳ ସ୍ଥିତ କପିଲାବସ୍ତୁ ନିକଟବର୍ତ୍ତୀ ଭୁସୁନି ଉପବନରେ ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ ଏହି ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ ମନେ ରଖିବା ପାଞ୍ଚଟା ପାଞ୍ଚଶହ ଛଅଷଠି ଖ୍ରୀଷ୍ଟ ପୂର୍ବରେ ନେପାଳ ସ୍ଥିତ ଆଧୁନିକ ବର୍ତ୍ତମାନର ଯେଉଁ ନେପାଳ ଅଛି ସେହି କପିଲା ବସ୍ତୁ ନିକଟବର୍ତ୍ତୀ ଭୂଷୁନି ଉପବନରେ ଜନ୍ମଗ୍ରହଣ କରୁଛନ୍ତି ବୈଶାଖ ପୂର୍ଣ୍ଣିମା ଦିନ ଗୌତମ ବୁଦ୍ଧ ଗୌତମଙ୍କ ବାବା ଥିଲେ ସାକ୍ଷ୍ୟବଂଶୀୟ କ୍ଷତ୍ରିୟ ଶୁଦ୍ଧଧନ ତାଙ୍କ ପିତାଙ୍କର ନାମ କ'ଣ ଥିଲା ନା ଶୁଦ୍ଧତନ କେଉଁ ସମ୍ପ୍ରଦାୟର ଥିଲେ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ ଏବଂ ତାଙ୍କ ମାତାଙ୍କର ନାମ ହେଉଛି ମାୟା ଦେବୀ ମନେ ରଖିବା ତାଙ୍କ ପିତା ହେଉଛନ୍ତି ଶୁଦ୍ଧୋଧନ ମାତା ହେଉଛନ୍ତି ମାୟା ଦେବୀ ଜନ୍ମ ଗୌତମ ଗୌତମ ଜନ୍ମ ହେବାର କିଛି ଦିନ ପରେ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଯିବାରୁ ମାଉସୀ ଗୌତମୀ ତାଙ୍କ ଲାଲନ ପାଲନ କରିଥିଲେ ଗୌତମ ବୁଦ୍ଧ ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ପରେ ତାଙ୍କର ମାତାଙ୍କର ମୃତ୍ୟୁ ଘଟିଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ କ'ଣ ହୋଇଛନ୍ତି ତାଙ୍କର ମାଉସୀ ଗୌତମୀଙ୍କ ଦ୍ୱାରା ଲାଲନ ପାଲନ ହୋଇଛନ୍ତି ସଂସାର ପ୍ରତି ବିତସ୍ପୃହ ଗୌତମଙ୍କୁ ତାଙ୍କ ପିତା ଯଶୋଧରା ନାମୀ ଏକ ସୁନ୍ଦରୀ ରାଜକନ୍ୟା ସହ ବିବାହ କରାଇଥିଲେ ଯେଉଁ ଗୌତମ ବୁଦ୍ଧ ସଂସାରକୁ ଏକ ଜଞ୍ଜାଲ ରୂପକ ଦୃଷ୍ଟିରେ ଦେଖୁଥିଲେ ସେହି ଗୌତମଙ୍କୁ ତାଙ୍କ ପିତା କ'ଣ କରିଛନ୍ତି ନା ଯଶୋଧାରା ନାମୀ ଏକ ରାଜକନ୍ୟା ସହ ବିବାହ କରାଇଥିଲେ ତାଙ୍କର ରାହୁଲ ନାମକ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା ଗୌତମଙ୍କର ଜଣେ ପୁତ୍ର ମଧ୍ୟ ଥିଲା ଯାହାର ନାମ ହେଉଛି ରାହୁଲ ଗୋଟିଏ ପରେ ଗୋଟିଏ ଚାରିଟି ଘଟଣା গৌতম জীবনর গতিপথ কু বদলাই দিয়েছিল গৌতম বুদ্ধনার যে চারোটি ঘটনা ঘটিছে সেই চারোটি ঘটনা কণ হয়েছে না তাঁকর জীবনর গতিপথ কু বদলাইছি এণু সে সুন্দরী পত্নী যশোধারা ও পুত্র রাহুল পরিত্যাগ করে অনত্রিশ বর্ষ বয়সরে ঘর চালি যাই মনে রকমা সে কে বর্ষ বয়সে ঘরক পরিত্যাগ করে না তাঁর সুন্দর পত্নী যশোধারা এবং পুত্র রাহুল परित्याग कुत्यागि अँतिस वर्ष से चली घरु चाहिँ को महानिष्क्रमण बा महाभि महाभिमण नाम परिचित प्रश्न आसे कि महानिष्क्रमण वा महाभिष्क्रमण कहिले कन्तेबेलेँतिरिस वर्ष बयसे गौतम बुद्ध तांकर पत्नी जोशोधरा एवं पुत्र राहुल को परित्याग चली ताहा को महानिष्क्रमण बा महाभिष्क्रमण बोली कु ଅଣତିରିଶ ବର୍ଷ ବୟସରୁ ପଇଁତିରିଶ ବର୍ଷ ପର୍ଯ୍ୟନ୍ତ ଗୌତମ ତପସ୍ୟାରତ ଜୀବନଯାପନ କଲେ ଯେତେବେଳେ ଅଣତିରିଶ ବର୍ଷ ବୟସରୁ ସେ ଘରୁ ଚାଲିଯାଇଛନ୍ତି ଏବଂ ପରବର୍ତ୍ତୀ ପଇଁତିରିଶ ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି ନା ତପସ୍ୟାରତ ଜୀବନଯାପନ ଗ୍ରହଣ କରିଛନ୍ତି ଶେଷରେ ଗୟା ନିକଟବର୍ତ୍ତୀ ଉରୁବିନ୍ଦ ନାମକ ଅରଣ୍ୟରେ ଏଠାରେ ଟାଇପିଂ ମିଷ୍ଟ୍ରି ଅଛି ଅଗଣ୍ୟରେ ଲେଖାଯାଇଛି ସେ ସେଇଟା ହେଉଛି ଅରଣ୍ୟରେ ଉରୁବିନ୍ଦ ନାମକ ଅରଣ୍ୟରେ ଏକ अश्वत वृक्ष वृक्षमूले एठ अशुद्धि वृक्ष मूल्य या टाइपिंग मिस्टेक किंतु उरविन्द नामक अरण्यले एक अश्वत वृक्ष मूले गभीर ध्यानमग्न हेले दीर्घ छ वर्षर तपस्या तपस्यापे गौतम दिव्य ज्ञान दिव्य ज्ञान प्राप्त हुँदै जौँ उरविन्द नामक अरण्यले एक से ध्यानमग्न ढ्यानमग्नले सही न् तपस्यार दीर्घ छ वर्ष परे गौतम ଦିବ୍ୟଜ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଛନ୍ତି ତେଣୁ ସେହି ଅଶ୍ୱତ ବୃକ୍ଷର ନାମ ହେଲା ବୌଦ୍ଧ ଦୁର୍ମ ଓ ଉରୁବିନ୍ଦର ଉରୁବିନ୍ଦ ଯେଉଁ ବୃକ୍ଷ ମୂଲେ ଗୌତମ ବୁଦ୍ଧ ତପସ୍ୟା କରି ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ ସେହି ଅଶ୍ୱତ ବୃକ୍ଷକୁ କ'ଣ କୁହାଯାଏ ନା ବୌଦ୍ଧ ଦୁର୍ମ ବୋଲି କୁହାଯାଏ ମନେ ରଖିବା ବୌଦ୍ଧ ଦୁର୍ମ କ'ଣ ନା ଯେଉଁ ଅଶ୍ଵତ ବୃକ୍ଷ ମୂଲେ ଗୌତମ ବୁଦ୍ଧ ତପସ୍ୟା କରି ଦିବିଜ୍ଞାନ ପ୍ରାପ୍ତି ହୋଇଥିଲେ ତାହାକୁ ବୌଦ୍ଧ ଧର୍ମ ବୋଲି କୁହାଯାଏ ପ୍ରଥମେ ବୁଦ୍ଧ ବାରାଣାସୀ ନିକଟସ୍ଥ ସାରାନାଥର ଏକ ମୃଗ ବିହାରଠାରେ ପାଞ୍ଚ ଜଣ ଶିଷ୍ୟଙ୍କୁ ଧର୍ମବାଣୀ ଶୁଣାଇଥିଲେ ତାଙ୍କର ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ ପ୍ରଥମେ ଯେତେବେଳେ କ'ଣ ହୋଇଛନ୍ତି ନା ବୋଧ ଗୌତମ ବୁଦ୍ଧ ଦିବିଜ୍ଞାନ ପ୍ରାପ୍ତି ହୋଇ ବାରଣାସୀ ନିକଟରେ ସାରାନାଥର ଏକ मृगविहार ठाने तर प्रथम पाँचजना शिष्यु धर्मवाणी सुनइन्थि यु कहाँ यो धर्म प्रचार को धर्मचक्र प्रवर्तन सरी कुरा धर्मचक्र प्रवर्तन दीर्घ पैँचालिस वर्ष धर्म प्रचार परे असी वर्ष से उत्तर प्रदेश र कुसिनारा ठाने छ अठसट्ठी खिष्ट खिष्ट पूर्वले इहलिला सम्बर सम्बर गरितम बुद्ध केत वर्ष बयसे ଇହ ଲୀଳା ସମ୍ବର ସମ୍ବରଣ କରିଥିଲେ ନା ଅଶୀ ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ ଛଅଷଠି ଛଅଶହ ସରି ଖ୍ରୀଷ୍ଟପୂର୍ବ ଚାରିଶହ ଅଠଷଠିରେ ସେ ଇହ ଲୀଳା ସମ୍ବର ସମ୍ବରଣ କରିଛନ୍ତି କେଉଁଠାରେ ନା କୁସିନାରା ଠାରେ ଉତ୍ତରପ୍ରଦେଶର କୁସିନାରା ମନେ ରଖିବା ଏହାକୁ ମହାପରିନିର୍ବାଣ କୁହାଯାଏ ତ ମହାପରିନିର୍ବାଣ କହିଲେ କ'ଣ ନା ଯେତେବେଳେ ଦୀର୍ଘ ପଇଁଚାଳିଶ ବର୍ଷ ଧରି ଧର୍ମ ପ୍ରଚାର ପରେ ସେ ଅଶୀ ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶିନାରା ଠାରେ চারশো অঠসটি খ্রিস্ট পূর্বের ইহলীলা সম্বরণ করছেন কোণ কুযায় মহা পরিণ কে বৌদ্ধ ধর্মের মৌলিক নীতি চারোটি সত্য মধ্যে নিহত যাকু চতুর্্য সত্য বা চারিআর্্য সত্য কুয়া তো চতুর্্য সত্য বা চারিআর্্য সত্য কহিল কণ না বৌদ্ধ ধর্মের যে মুখ্য চারোটি নীতি অহাকুক চারিআর্্য সত্য বা চতুর্্য সত্য কুযায় প্রা্তি বুদ্ধ মার্গক আর্য অষ্টাঙ্গিক মার্গ কুযায় নির্বাণ প্রাপ্্তি বা মুখ্য প্রাথিপ্রে যে বৌদ্ধ বুদ্ধকর মার্গ অনেক কুযায় না আর্্য অষ্টাঙ্গিক মার্গ বলে কুহা তা বুদ্ধ মানুষ শরীর তিন ভাগের বিভক্ত করে শিল চিত্ত ও যেতে বেলে সে ধর্ম প্রচার করুলে কণ করেন না উপরে বেশি গুরুত্ব গুরুত্ব নদে মানুষের কর্ম উপরে গুরুত্ব দেবর্তী সময় আমি সমালোচনা করা ତ ସେ ମଣିଷ ଶରୀରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛନ୍ତି ଶିଲ ଚିତ୍ତ ଓ ପ୍ରଜ୍ଞା ବୌଦ୍ଧ ଧର୍ମର ଅନ୍ୟ ଏକ ପ୍ରମୁଖ ନୀତି ହେଲା କର୍ମବାଦ ମନେ ରଖିବା ବୌଦ୍ଧ ଧର୍ମର ଗୋଟିଏ ମୁଖ୍ୟ ନୀତି ହେଉଛି ବା ପ୍ରମୁଖ ନୀତି ହେଉଛି କର୍ମବାଦ ବୁଦ୍ଧ ଈଶ୍ୱର ଓ ଈଶ୍ୱର ଓ ଦେବାଦେବୀଙ୍କ ଅସ୍ତିତ୍ୱ ସମ୍ପର୍କରେ ନିରବ ଥିଲେ ବରଂ ମଣିଷର ସୁକର୍ମ ଓ କୁକର୍ମ ଉପରେ ଗୁରୁତ୍ୱ ଆରୋପ କରୁଥିଲେ ଯେତେବେଳେ ସେ ଧର୍ମ ପ୍ରଚାର କରୁଥିଲେ ସେ କ'ଣ କରୁଥିଲେ ନା ଦେବାଦେବୀଙ୍କ ଉପରେ ବା ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ପର୍କରେ ନ କହି ବରଂ ମଣିଷର କର୍ମ ସୁକର୍ମ ଓ କୁକର୍ମ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଶୁଦ୍ଧପୋତ ଜୀବନଯାପନ ପାଇଁ ବୁଦ୍ଧ ଦଶଶୀଳ ନୀତିରେ ବା ଦଶ ଦଶଶୀଳ ନୀତି ଉପରେ ଉପଦେଶ ଦେଇଥିଲେ ଯେଉଁ ଦଶଶୀଳ ନୀତି ଅଛି ସେଇ ଦଶଶୀଳ ନୀତି ଉପରେ ଉପଦେଶ ଦେଇ ମଣିଷକୁ ଶୁଦ୍ଧପୋତ ଜୀବନଯାପନ କ'ଣ କରିବାକୁ କହିଛନ୍ତି ବୌଦ୍ଧ ଧର୍ମର ପବିତ୍ର ସାହିତ୍ୟର ନାମ ତ୍ରିପିଟକ ବୌଦ୍ଧ ଧର୍ମର ଗୋଟିଏ ମହାନ ଗ୍ରନ୍ଥ ହେଉଛି ତ୍ରିପିଟକ ମନେ ରଖିବା ବୌଦ୍ଧ ଧର୍ମର ପବିତ୍ର ସାହିତ୍ୟର ନାମ ବା ଗୋଟିଏ ମହାନ ଗ୍ରନ୍ଥ ହେଉଛି ତ୍ରିପିଟକ ଯାହାର ତିନୋଟି ପିଟକ ରହିଛି ସେଗୁଡ଼ିକ ହେଉଛି ବିନୟ ପିଟକ ସୂତ୍ରପିଟକ ଓ ଅବିଧର୍ମ ପିଟକ ଏହି ତିନୋଟି ପିଟକରେ ତ୍ରିପିଟକ ସାହିତ୍ୟ ବା ଗ୍ରନ୍ଥଟି ସୃଷ୍ଟି ହେଉଛି ଯେଉଁଠାରେ ବୌଦ୍ଧ ଧର୍ମ ସମ୍ପର୍କରେ ବା ବୁଦ୍ଧଙ୍କର ଧର୍ମ ପ୍ରଚାର ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ରହିଛି বৌদ্ধ ধর্ম ভারত ব্যতীত চীন জাপান মিয়ামার শ্রীলঙ্কা ইন্ডোনেশিয়া ইত্যাদি রাষ্ট্রের মধ্যে প্রচারিত হয়েছিল বৌদ্ধ ধর্ম এতে মাত্র এতে মাত্রে প্রচার প্রসার হয়েছে যে এ ভারত নুহে ভারত বাহারে এখন লোকে জাঁচাচ্ছেন হিন্দু ধর্ম উপরে বৌদ্ধ ধর্মের গভীর প্রভাব পড়েছিল বৌদ্ধ ধর্মের মঠ ও সংঘর প্রচলন করা যাই যে মঠ ও সংঘ মানে বর্তমান বি বৌদ্ধ ধর্মের মধ্যে প্রচলন করা যাই দিব্য জ্ঞান প্রাপ্তি পরে বুদ্ধ তাঁক বাণীকু প্রাকৃত ভাসারে প্রচার করুলে যেতবে সে দিব্যজ্ঞান প্রাপ্তি করছেন এবং তাঁকর বাণী প্রচার করু কেউ ভাষার বাণী প্রচার করু প্রাকৃত ভাষায় বাণী প্রচার করু মনে রকম প্রাকৃত ভাষার বাণী প্রচার করুলে বুদ্ধ বা গৌতম বুদ্ধ তাঁর দিব্যজ্ঞানী প্রাপ্তি পরে অশোক ঠুঁড় বৌদ্ধ কলা ও স্থাপত্যপ্রেয়ে প্রস্তর ব্যবহার আরম্ভলা ଯେଉଁ ଏହି ବୌଦ୍ଧ ଧର୍ମ ସମ୍ପର୍କରେ କଲାସ୍ଥାପତ୍ୟ ସୃଷ୍ଟି ବା ନିର୍ମାଣ କରିବାର ଆରମ୍ଭ ହେଉଛି କାହାଠାରୁ ନା ଅଶୋକଙ୍କଠାରୁ ପରବର୍ତ୍ତୀ ସମୟରେ ଆମେ ଜାଣିବା ଯେତେବେଳେ କଲିଙ୍ଗ ଯୁଦ୍ଧର ସମାଲୋଚନା କରିବା ଅଶୋକଙ୍କର ସମ୍ପୂର୍ଣ୍ଣ ବିବରଣୀ ବୌଦ୍ଧ ମୂର୍ତ୍ତି ଗୁମ୍ଫା ମନ୍ଦିର ବୌଦ୍ଧସ୍ତୁପ ବୌଦ୍ଧ ସଙ୍ଗ ବୌଦ୍ଧ ବିହାର ଇତ୍ୟାଦି ପ୍ରସ୍ତରରେ ନିର୍ମିତ ବୌଦ୍ଧଗୟା ସାଞ୍ଚ ନି ଉନ୍ନତ ଅମରାବତୀ ଇତ୍ୟାଦି ସ୍ଥାନରେ ବୌଦ୍ଧ କୀର୍ତ୍ତି ସବୁ ଦେଖିବାକୁ ମିଳେ ମନେ ରଖିବା ବୌଦ୍ଧ କୀର୍ତ୍ତି ଗୁଡ଼ିକ କ'ଣ କ'ଣ ବୌଦ୍ଧ କଲା ସ୍ଥାପତ୍ୟ କେଉଁ କେଉଁଠାରେ ରହିଛି ଏବଂ କେଉଁ ସବୁ ଜାଗାରେ ଦେଖିବାକୁ ମିଳୁଛି ରାଷ୍ଟ୍ରର ଏକତା ଓ ଅଖଣ୍ଡତା ରକ୍ଷା କରିବାରେ ବୌଦ୍ଧ ଧର୍ମର ବଳିଷ୍ଠ ଭୂମିକା ରହିଛି ଇଂରେଜ ଶାସନ କାଳରେ ସତ୍ୟ ଓ ଅହିଂସାର ପରମ ପୂଜାରୀ ଗାନ୍ଧିଜୀ ବୌଦ୍ଧ ଧର୍ମ ଦ୍ୱାରା ପ୍ରଚାରିତ ପ୍ରେମ ଓ ମୈତ୍ରୀ ଉପରେ ଗୁରୁତ୍ୱ ଦେଇଥିଲେ ଏହି ବୌଦ୍ଧ ଧର୍ମରେ ବୌଦ୍ଧ ଧର୍ମ ଏତେ ମାତ୍ରାରେ प्रचार प्रसार जे, जे बेले भारत भारतले इङ्ग्रेज शासन चाहिँ महात्मा गांधी मध्य बौद्ध धर्म र प्रचारित प्रेम औ मैत्री उप गुरुत्वले केवल भारत काहीँक भारत बाहेक मध्य बौद्ध धर्म प्रमुख भूमिका पालन पान गरिसिक टयनजी मत प्रदान गरिन्छ बौद्ध धर्म हेर्छ एक महान धर्म जो बौद्ध धर्म को ग्रहण गरि अशोक ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ ସେହି ବୌଦ୍ଧ ଧର୍ମ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିଛେ ବୋଲି ମନେ କରୁଛି ପରବର୍ତ୍ତୀ ସମୟରେ ଆଲୋଚନା କରିବା କଲିଙ୍ଗ ଯୁଦ୍ଧ ସମ୍ପର୍କରେ